ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁନ୍ଦୁରି ଗୁଡ଼ିକ କାଲି କିଣା ହେଇଥିଲା, କିନ୍ତୁ ସବୁ ଯାକ ପାଚିଲା। କୁନ୍ଦୁରି ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରି ତାକୁ ଏମିତି ହିଁ ଛାଣି ରଖିଥିଲି। ତାପରେ ଜିରା, ସୋରିଷ, ରସୁଣ, ପିଆଜକୁ ବାଟି ଦେଇଥିଲି। ଦେଖୁଛନ୍ତି ତ କୁନ୍ଦୁରି ଗୁଡ଼ିକ କେମିତି ପାଚି ଯାଇଛି। ତାକୁ ଏମିତି ଦି ଦି ଫାଳ କରି କାଟିଦେଇ ଏବେ ଚାଲିଲି ରୋଷେଇ କରିବାକୁ। କଡ଼େଇରେ କିଛି ତେଲ ପକେଇ ସେଥିରେ ଜିରା ପକେଇ ଦେଇଥିଲି, ତାପରେ ପିଆଜ ପକେଇ ଦେଇଥିଲି। ଆପଣମାନେ ତ ଜାଣିଥିବେ, ମୁଁ ପିଆଜରେ ହିଁ ଲଙ୍କା ଗୁଣ୍ଡ ପକାଏ। ତାପରେ ବେସର ପକେଇ ସେଥିରେ ହଳଦୀ ଗୁଣ୍ଡ ପକେଇ ଦେଇଥିଲି। ତାପରେ ଛୋଟ ଛୋଟ କଟା ଯାଇଥିବା ଟମାଟୋ ପକେଇ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଥିଲି। ଖଡ଼ିକାରେ ହିଁ ଏମିତି ମୁଁ ଟମାଟୋ ଗୁଡ଼ିକୁ ମିକ୍ସ କରିଦେଇଥିଲି। ତାପରେ ଛୋଟ ଛୋଟ କଟା ଯାଇଥିବା ଆଳୁକୁ ମୁଁ ପକେଇ ଦେଇଥିଲି। ଏବେ ପକେଇ ଦେଇଥିଲି ଫାଳ କରି ରଖିଥିବା କୁନ୍ଦୁରି। ତାକୁ କିଛି ସମୟ ମସଲାରେ ଭାଜିଲା ପରେ ଯେତେବେଳେ ଭଲ ଭାବରେ ଶୁଖା ଶୁଖା ହେଇଯାଇଥିଲା, ମୁଁ ଦେଇଥିଲି ସେଥିରେ। ଏବେ ରେଡି ହେଇଯାଇଥିଲା କୁନ୍ଦୁରି ବେସର। ଏଇଟା ଥିଲା ପୁରୁଣି ଶାଗ ବଡ଼ିଆଳୁ ଭଜା, ଏକ୍ସଟ୍ରା ଗ୍ରେଭି ସହିତ କୁନ୍ଦୁରି ବେସର। ଆହା, କେତେ ସୁଆଦିଆ! ଆପଣମାନେ ଖାଇଲେ ହିଁ ଜାଣିପାରିବେ। କେବେ ଟ୍ରାଏ କରନ୍ତୁ ନା, ମୋ କଥା ମାନନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ନ ଲାଗିଲା, ତାହେଲେ ମୁଁ ପୃଥିବୀ ଛାଡ଼ିକି ମଙ୍ଗଳ ଗ୍ରହକୁ ପଳେଇବି। ବାଡ଼ି ସାରା ଯେହେତୁ ଆମ୍ବ ଗଛ, ଆମ୍ବ ଆଣିବାକୁ କିନ୍ତୁ ମୁଁ ଭୁଲି ଯାଇଥିଲି। କୁହନ୍ତିନି, ଷ୍ଟେସନ ପାଖରେ ରହୁଥିବା ଲୋକ ହିଁ ସବୁବେଳେ ଟ୍ରେନ୍ ମିସ୍ କରନ୍ତି। କିନ୍ତୁ ମମି ମନେ ପକେଇ ମତେ ଆଣି ଆମ୍ବ ଖଣ୍ଡେ ଦେଇଥିଲା। ବହୁତ ମିଠା, ସିରିୟସଲି ମିଠା। କାଲି ମୋ ଦେହ ଖରାପ ଥିବାରୁ ମୁଁ ଭିଡ଼ିଓ କରିପାରିନଥିଲି। ସେଥିପାଇଁ ଆଜି ଏଇ ଭିଡ଼ିଓରେ ମୁଁ ଚାହୁଁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ତ ଜମା ବି ନୁହେଁ। ଆପଣମାନେ କହିଲେ, ଗୋଟେ ଦିନରେ କ'ଣ ଦେହ ଭଲ ହୁଏ? ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ସେଥିପାଇଁ ସ୍କିପ୍ କରିବା ଆଗରୁ ଦୟାକରି ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଖାଇବା ତ ମୋର ଏଇଠି ହିଁ ସରିଯାଇଛି। Thank you, Jay Jagannath.